ରାଜ୍ୟରେ ଖାଦ୍ୟର ମାନକୁ ନେଇ ଉଠିଲା ପ୍ରଶ୍ନ। ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ 15। କେବଳ ସେତିକି ନୁହେଁ, ଯାଞ୍ଚ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 100 ମାର୍କରୁ ଓଡ଼ିଶାକୁ ମିଳିଛି ମାତ୍ର 29। ଖାଦ୍ୟର ମାନକ ଯାଞ୍ଚ ନେଇ ହୋଇଥିବା ପରୀକ୍ଷାରେ ରାଜ୍ୟର ପ୍ରଦର୍ଶନକୁ ନେଇ ଉଠିଛି ପ୍ରଶ୍ନ, ଯାହା ପ୍ରମାଣିତ କରୁଛି ରାଜ୍ୟରେ ନିୟମିତ ଭାବେ ଖାଦ୍ୟର ମାନ ଯାଞ୍ଚ ହେଉନାହିଁ। ପୂର୍ବରୁ କଟକ ବାଲିଯାତ୍ରା ବେଳେ ଏମିତି ଅନେକ ଖାଇବା ଅନୁପଯୋଗୀ ଖାଦ୍ୟ ଧରା ପଡ଼ିଥିଲା, ଯାହାକୁ ନଷ୍ଟ କରିବାକୁ ପଡ଼ିଥିଲା। ତେବେ କେବଳ ସେତିକିରେ ଦାୟିତ୍ୱ ସାରିଦେଉଛି ପ୍ରଶାସନ, ଯାହାର ପ୍ରମାଣ ହେଉଛି କେନ୍ଦ୍ର ସରକାରଙ୍କ ଏହି ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ।